ଆଜି ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ତରଫରୁ ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ। ଆଉ ଗୋଟେ ନ୍ୟୁ ସର୍ଚ୍ଚକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆସିକି ମୁହଁ ଧୋଇକି ମିରର ଦେଖିଲା ବେଳେ ମୋ ଆଖି ପୁରା ରେଡ୍ ହେଇଯାଇଥିଲା, ତା ସହିତ ଆଖି ବି ଫୁଲି ଯାଇଥିଲା, ମୁହଁ ବି ଫୁଲି ଯାଇଥିଲା, ଦେଖିପାରୁଥିବେ ଏଇଠି। ତାପରେ ଏଇଠି ମୁଁ ବ୍ରସ୍ କରିଦେଇଥିଲି। ଘରକୁ ଆସିଲା ବେଳକୁ ଏବେ ଆଉ ଏତେ ବି ଚା ପିଉନି, ତ ଯେହେତୁ ଆଖି କାନ ମୁହଁ ଟିକେ ଫୁଲି ଯାଇଥିଲା ତ ସେଥିଲାଗି ଟିକେ ଚାହା ପିଇ ନେଇଥିଲି। ତାପରେ ଆମ ବାବୁ ପଳେଇଥିଲେ, ତା ସହିତ ବହୁତ ସାରା ଗେଲ ହେଇଥିଲି, ଦେଖିପାରୁଥିବେ ଏଇଠି। A few moments later. ମୁଁ ପଳେଇଥିଲି ଗାଧେଇ ରେଡି ହେଇଥିଲି, ତା ଭିତରେ ଗୁଗୁ ଯାଇଥିଲା, ତାକୁ ବି ଗାଧେଇ ଦେଇଥିଲି। ମା ଝିଅ ଯାକ ରେଡି ରୁଡା ହେଇଯାଇଥିଲି। ତାପରେ ଏଇଟା ଆମ ବାବା ଆଣିଦେଇଥିଲି ପୁରୀ ଉପମା, ମୁଁ ବାବୁ ଝିଅକୁ ବି ଖୋଇ ଦେଇଥିଲି, ତାପରେ ମୁଁ ଖାଇ ଦେଇଥିଲି। ବେଶୀ ଭଲ ଲାଗେ ପୁରୀ ଉପମା ଖାଇବା ପାଇଁ, କାହିଁକିନା ମୁଁ ବ୍ରହ୍ମପୁର ଝିଅ ପରା। ତ ଆପଣମାନେ ନିହାତି ଟ୍ରାଏ କରିବେ ଯଦି କେବେ ବି ବ୍ରହ୍ମପୁର ଯିବେ ପୁରୀ ଉପମା ଖାଇବା ପାଇଁ। ହଁ ବ୍ରହ୍ମପୁର। ତାପରେ ଏଇଠି ଆମେ ଛୁଆମାନଙ୍କୁ ଗାଧେଇବା ପାଇଁ ପାଇପକୁ ନେଇଯାଇଥିଲୁ। ଏଇଠି ଆମ ମିଟୁ ମାନଙ୍କୁ ଗାଧେଇ ଦେଲା ପରେ କେତେ କ୍ୟୁଟ୍ ଲାଗୁଛନ୍ତି। ତାପରେ ଏଇଠି ଆମ ମା ଝିଅ ଟିକେ ଡ୍ୟାନ୍ସ କରିଦେଇଥିଲୁ। ବିରକ୍ତ ଲାଗୁଥିଲା, ସେଥିଲାଗି ମୋ ସାନ ଭଉଣୀ କହିଲା ଚାଲୁନ କୁଆଡେ ଟିକେ ବୁଲିବା ପାଇଁ ଯିବା। ତ ମୋ ସାନ ଭଉଣୀ କହିଲା ହଁ ହଉ ଠିକ୍ ଅଛି, ସିଆଡେ ଯିବା, ରିଲ୍ସ ବନେଇବାର ହବ, ଆଉ ତା ସହିତ ଆମ୍ବ ବି ଖାଇବା, ପାଣ୍ଡୁ ବି ଖାଇବା, ଲଙ୍କା ଆମ୍ବ। ଏଇଠି ଦି ତିନିଟା ଟେକା ମାରିଲାଣି, ଗୋଟେ ବି ଆମ୍ବ ଧରିନଥିଲା, ତ ଗୋଟେ ଧରିଲା, ମୁଁ ଖାଇଥିଲି, ବହୁତ ଖଟା ଥିଲା, ତ ମୁଁ ଫୋପାଡ଼ି ଦେଇଥିଲି। ତାପରେ ସେ ଏଇଠି ଯାଇଥିଲା ଡାଳ ଏମିତି ହଲେଇକି ଗୋଟେ ଆମ୍ବ ଆଣିଥିଲା, ସେଇଟା ବି କଞ୍ଚା ଆମ୍ବ। ତାପରେ ନା ଦିନଟା କେମିତି କଟି ଯାଉଛି ଜମାରୁ ବି ଜଣା ପଡୁନି। ତାପରେ ମୁଁ ଏଇଠି ପାଣ୍ଡୁ ଗଛକୁ ଚଢି ଯାଇଥିଲି, ମାଙ୍କଡ ଚଢିଲା ପରେ ତ ଜମାରୁ ବି ମୁଁ ତୋଳି ପାରିନଥିଲି। ସାନ ଭଉଣୀ ମୋ ପାଇଁ ତୋଳିକି ନଳରେ ଆଣିଦେଇଥିଲା ଦି ତିନିଟା, ଏଇଠି ମୁଁ ପାଣ୍ଡୁ ଖାଇ ଦେଇଥିଲି। ତା ଫୋନ କରିକି ବୋଲି ଶୀଘ୍ର ଆସି ଝିଅ ଉଠିଲେନି, ତ ଆମେ ବାହାରି ପଡିଥିଲୁ ଶୀଘ୍ର। ତାପରେ ଆସିକି ରୋଷେଇ ଘରକୁ ମୁଁ ଟିକେ ମଟନ ବନେଇ ଦେଇଥିଲି। ଦେଖିପାରୁଥିବେ କେତେ ଗରମ ହଉଛି, ପୁରା ତ ଝାଳରେ ଗାଧୋଇ ପକେଇଲିଣି। ତାପରେ ମୁଁ ଗୋଟେ ଖାଇବା କରିଥିଲି, ଆଜି ମୁଁ ପନିର ତରକାରୀ କରିଥିଲି, ତା ସହିତ ମଟନ ଝୋଳ, ତା ସହିତ ଆଳୁ ଭଜା, ଡାଲି ବି କରିଥିଲି। ମୁଁ ଡାଲି ଖାଇନଥିଲି କାହିଁକିନା ଆମର ଦିନ ସାରା ଖରା ହବ, ସନ୍ଧ୍ୟା ବେଳେ ହଠାତ୍ ମେଘ ଆସିବ, ପବନ ବର୍ଷା ଏମିତି ହିଁ ହୁଏ। ତ ଏଇଠି ଟିକେ ଆମେ ବର୍ଷାରେ ବି ତିନ୍ତି ଯାଇଥିଲୁ। ଆମ ଘରେ ଗାଳି କରିଥିଲେ ଜଲ୍ଦି ଆସ ଜ୍ୱର ହବ, ତ ଏଇଠି କାହାର କଥା ବି ଶୁଣୁନଥିଲି, ଟିକେ ବର୍ଷାରେ ଭିଜୁଥିଲି। ଦେଖିପାରୁଥିବେ ଏଠି ବହୁତ ସାରା ଆମ ଗଛରେ ଆଜି ଆମ୍ବ ଝଡ଼ିଥିଲା, ତ ଆମ ବାବୁ ମୁଁ ସବୁ ମିଶିକି ଗୋଟେଇଥିଲୁ କେତେ ସାରା ଆମ୍ବ। କିଏ ଖାଇବା ଆମ୍ବ ଜଲ୍ଦି ଆସନ୍ତୁ, ମୁଁ ତ 2-3ଟା ଖାଇ ସାରିଲିଣି।